ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ହଜିଲା ଦିନର କଥା ପ୍ରସଙ୍ଗଟି ପଢ଼ିବା। ଏହାର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଭଞ୍ଜ। ସେ ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ, ଜଣେ ଆଦର୍ଶ ଶିକ୍ଷକ ତଥା ଜଣେ ଶିକ୍ଷାବିତ ଥିଲେ। ତାଙ୍କ ଦ୍ୱାରା ପ୍ରକାଶିତ ପୁସ୍ତକ ଗୁଡ଼ିକ ହେଲା କାଠି କୁଟା ପତର, ଭେରିତୁରୀ ମହୁରୀ, ଗପ ଗଣ୍ଠିଲି, କଥା କୋଥଳି, ମୁଠାଏ ମହକ ଇତ୍ୟାଦି। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଥିଲେ। 1940ରେ ଜନ୍ମ ହୋଇ ସେ ମାର୍ଚ୍ଚ 2015ରେ ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ତାଙ୍କ ଦ୍ୱାରା ଗୋଟେ ଛୋଟ ପ୍ରସଙ୍ଗ ସେ ଲେଖିଥିଲେ ହଜିଲା ଦିନର କଥା, ଯାହାକି ମଧୁବାବୁଙ୍କ ଜୀବନୀ ଉପରେ ଆଧାରିତ। ତୁମେମାନେ ତୃତୀୟ ଶ୍ରେଣୀରେ ମଧୁବାବୁଙ୍କ ତୁମ ପରି ଛୋଟ ପିଲାଟିଏ କବିତାଟି ପଢ଼ିଥିବ। ସେଇ ମଧୁବାବୁଙ୍କ ବିଷୟରେ ଆମେ ଆଉ ଟିକେ ଅଧିକ ଏହି ପାଠରୁ ଜାଣିବା। ଚାଲ ମୁଁ ବହି ପଢ଼ିବି, ତା ସହିତ ତୁମକୁ ଟିକେ ଟିକେ ବୁଝେଇଦେବି। ଆଚ୍ଛା, ସକାଳ ବୁଲା ଦେହକୁ ବଡ଼ ହିତ। ଆମେ ସବୁବେଳେ ସକାଳେ ଉଠିକି ବୁଲିବା ଯଦି ବାହାରେ, ଆମ ଶରୀର ସୁସ୍ଥ ରହିବ। ଆମକୁ ବହୁତ ପରିମାଣରେ ଅମ୍ଳଜାନ ମିଳିପାରିବ, ଯାହାଫଳରେ ଆମର ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ସବୁ ଠିକ୍ ରହିବ। ବେଶ ଫୁର୍ତ୍ତି ଲାଗେ, ସତେଜ ବି ଲାଗେ। ସେଦିନ ମଧୁବାବୁ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ସବୁଦିନ ଯେମିତି ସେ ବୁଲନ୍ତି, ସେଦିନ ବି ସେମିତି ବୁଲିକି ଆସିଲେ। ନୀତି ସେ ସବୁଦିନେ କିଲ୍ଲା ପଡ଼ିଆ, ମାନେ ବାରବାଟୀ ଦୁର୍ଗର ଯେଉଁ ପଡ଼ିଆ ଅଛି, କଟକ ଜିଲ୍ଲାରେ ଅଛି ଆମର ବାରବାଟୀ ଦୁର୍ଗ, ତାର ସେ ପଡ଼ିଆରେ ସେ ସବୁଦିନେ ବୁଲି ଆସନ୍ତି। ଆଉ ଯେଉଁଦିନ ସେ ବୁଲି ନ ଆସିବେ ତାଙ୍କୁ ଶାନ୍ତି ଲାଗେ ନାହିଁ, ଭଲ ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ଆଉ ଯେତିକି ବୁଲନ୍ତି, ଆଉ ଟିକେ ଅଧିକ ବାଟ ବି ଚାଲିଯାଆନ୍ତି। ତାଙ୍କ ହାତରେ କ'ଣ ଥାଏ ଜାଣିଛ? ଗୋଟେ ଶିଙ୍ଗ ବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲକା ଲାଗେ। ସକାଳୁ ସେ ବାହାରି ଯାଆନ୍ତି, ବୁଲାବୁଲି ସାରି ଆସିଲେ ତାଙ୍କ ମନ ପୁରା ହାଲକା ଲାଗେ। ଶିଙ୍ଗ ବାଡ଼ିଟା ହାତରେ ତାଙ୍କର ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। କାଳି ଅନ୍ଧାର ମାନେ ଅଳ୍ପ ସକାଳ ହଉ ହଉ, ରାତି ଟିକିଏ ଥିବ, ସକାଳ ହଉ ହଉ, ସକାଳ ଆରମ୍ଭ ହଉ ହଉ ସେ ବାହାରି ଯାଆନ୍ତି ବୁଲିବା ପାଇଁ। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ଶଅଳ ଲେଉଟି ଆସିଥାନ୍ତି। ସେଦିନ ସେ ବୁଲିକି ଶଅଳମାନେ ଶୀଘ୍ର ଟିକେ ପଳେଇ ଆସିଲେ। ହତା ଭିତରେ ପଶୁ ପଶୁ ତାଙ୍କ ଘରର ଯେଉଁ ହତା ଥିଲା, ଯେଉଁ ପାଚେରୀ, ସେ ଭିତରେ ସେ ପଶିଲେ, ପ୍ରବେଶ କଲେ। ତାଙ୍କ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ସବୁ ଥୁଆ ହୋଇଛି। ଗିନା ମାନେ ଦେଖିଥିବ, ଆମ ଘରେ ଯେଉଁ ଅଛି ଗିନା, ଛୋଟ ଛୋଟ ଢାଳ, ଆଉ କଳସୀ, ମାଠିଆ, ଏଭଳିଆ ସବୁ କିଛି ଜିନିଷ ତାଙ୍କ ପିଣ୍ଡାରେ ବାହାରେ ସବୁ ରଖା ହେଇଥିଲା। କିଏ ଏଗୁଡ଼ାକ ରଖିଥିଲା ନା, କେତେକ ସ୍ତ୍ରୀ ଲୋକ ମହିଳା କୋତରା ମାନେ ପୁରା ମହିଳା ପୁରୁଣା ଲୁଗା ସବୁ ପିନ୍ଧିଥିଲେ। ସେମାନେ ସବୁ ଅପେକ୍ଷା କରିକି ଠିଆ ହେଇଛନ୍ତି। ସେମାନଙ୍କ ହାତରେ କୁନି କୁନି ଛୁଆ ସବୁ ଅଛନ୍ତି। ସେମାନଙ୍କୁ ଦେଖି ବାବୁ ତ ଆଶ୍ଚର୍ଯ୍ୟ ହେଲେ। ତାପରେ ବାବୁଙ୍କୁ ଦେଖି ସେମାନେ ମଧ୍ୟ ଶଙ୍କି ପଡ଼ିଲେ, ମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେ କେବେ ଆସନ୍ତିନି ଏତେ ଶୀଘ୍ର, ଆଜି କେମିତି ପଳେଇ ଆସିଲେ? ସେ ଦେଖି ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାଠୁ ବଳି, ମାନେ ଆହୁରି କଦର୍ଯ୍ୟ। ସେ ସ୍ତ୍ରୀ ଲୋକମାନେ ଯେମିତି ଦେଖାଯାଉଥିଲେ, ଦୁର୍ବଳ, ଅସନା, ପୁରା ଗରିବ ଭଳିଆ ଦେଖାଯାଉଥିଲେ। ପିଲାମାନେ ବି ଆହୁରି ଅଧିକ ସେମିତି ଦେଖାଯାଉଛନ୍ତି। ସମସ୍ତଙ୍କର ମୁଣ୍ଡ ନୁଖୁରା ମାନେ ତେଲ ଲାଗିନଥିବ। ତେଲ ନ ଲାଗିଥିଲେ ମୁଣ୍ଡ କେମିତି ଦେଖାଯାଏ? ହାଡ଼ୁଆ ଦେହ, ତାଙ୍କ ଦେହରେ କାହାର ହାଡ଼ ଅଛି, ଖାଲି ହାଡ଼ ଗୁଡ଼ିକ ଅଛି, ମାଂସ ଟିକିଏ ବି ନାହିଁ। ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ାଙ୍କ ଦେହ ଫୁଙ୍ଗୁଳା, ପତଳା ଆଉ ଦୁର୍ବଳ ଚେହେରା। ପିଲାଗୁଡ଼ାକ କେମିତି ହେଇଥିଲେ କହିଲ? ନା, ସମସ୍ତଙ୍କ ମୁଣ୍ଡ, କାହା ମୁଣ୍ଡରେ ବି ତେଲ ଲାଗିନି, କାହା ଦେହରେ ଟିକେ ମାଂସ ବି ନାହିଁ, ହାଡ଼ୁଆ ଦେହ, ଦୁର୍ବଳ ଦେହ, ଓଠ ସବୁ ଶୁଖିଲା ହେଇକି ଅଛି, ଆଖି ଗୁଡ଼ାକ ପୁରା ନିସ୍ତେଜ, ଆଖିର କାହାର ତେଜ ନାହିଁ, ତାଙ୍କ ଦେହ ପୁରା ଫୁଙ୍ଗୁଳା, କିଏ ବି ଡ୍ରେସ୍ କିଛି ପିନ୍ଧି ନାହାନ୍ତି, ଆଉ ସମସ୍ତଙ୍କର ପତଳା ଦେହ ଆଉ ଦୁର୍ବଳ ଚେହେରା। ଏମାନଙ୍କୁ ଦେଖି ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆଉ ବାବୁଙ୍କୁ ଦେଖି ଏଇ ସ୍ତ୍ରୀ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଏବେ ଆମେ ଦେଖିବା, ଆଜି ତ ଆମେ ଏତିକି ପଢ଼ିବା, ଏତିକି ବୁଝିବା। ଏଥିରୁ ପରେ ମୁଁ କିଛି ଛୋଟ ଛୋଟ ପ୍ରଶ୍ନ ଦେବି, ଆଉ ନୂଆ ପଦ ଗୁଡ଼ିକର ସବୁ ଅର୍ଥ ଦେବି। ତାପରେ ଆମେମାନେ
ତାର ଅର୍ଥ ଲେଖିବା ଆଉ ପାଠଟିକୁ ପୁଣି ଭଲ ଭାବେ ବୁଝିବା। ଧନ୍ୟବାଦ।